ପ୍ରଖ୍ୟାତ ଅଭିନେତା ତଥା ଭାରତୀୟ ଜନତା ପାର୍ଟି, ବିଜେପି, ପ୍ରାର୍ଥୀ ସୁରେଶ ଗୋପୀ କେରଳର ଥ୍ରିସୁର ଲୋକସଭା ଆସନରେ ଏକ ଗୁରୁତ୍ୱପୂର୍ଣ୍ଣ ବିଜୟ ହାସଲ କରି ରାଜ୍ୟରେ ବିଜେପି ପାଇଁ ଏକ ଐତିହାସିକ ମାଇଲଖୁଣ୍ଟ ପାଲଟିଛନ୍ତି। ଏହି ବିଜୟ କେରଳର ନିର୍ବାଚନୀ ଦୃଶ୍ୟରେ ଦଳର ଡେବ୍ୟୁକୁ ଚିହ୍ନିତ କରିଛି। ଗୋପୀ ଏକ ଘନିଷ୍ଠ ଯୁଦ୍ଧରେ ବିଜୟୀ ହୋଇ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ, ମାର୍କ୍ସବାଦୀ, ର ଭି.ଏସ୍. ସୁନୀଲ କୁମାରଙ୍କୁ 75,079 ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ଭାରତର ନିର୍ବାଚନ ଆୟୋଗର ୱେବସାଇଟ୍ ଅନୁଯାୟୀ, ଗୋପୀ 4,09,239 ଭୋଟ ପାଇଥିବା ବେଳେ ସୁନୀଲ କୁମାର 3,31,538 ଭୋଟ ପାଇଛନ୍ତି। ଏହି ସମୟରେ କଂଗ୍ରେସର ମୁରଲୀଧରନ୍ 3,22,995 ଭୋଟ ସହ ତୃତୀୟ ସ୍ଥାନ ଅଧିକାର କରୁଛନ୍ତି। ଥ୍ରିସୁର ଲୋକସଭା ଆସନରେ ସୁରେଶ ଗୋପୀଙ୍କ ବିଜୟ ବିଜେପି ପାଇଁ ଅତୁଳନୀୟ ମହତ୍ତ୍ୱ ରଖିଛି, କାରଣ ଥ୍ରିସୁର ଏକ ପ୍ରମୁଖ ଯୁଦ୍ଧକ୍ଷେତ୍ର ଥିଲା, ଯେଉଁଠାରେ ଦଳ ଏହାର ପ୍ରଚାର ପ୍ରୟାସକୁ ଧ୍ୟାନ ଦେଇଥିଲା। ଏହି ବିଜୟ ପୂର୍ବରୁ ସୁରେଶ ଗୋପୀ 2019 ଲୋକସଭା ନିର୍ବାଚନରେ ଏବଂ ସମାନ ନିର୍ବାଚନମଣ୍ଡଳୀରୁ 2021 ରାଜ୍ୟସଭା ନିର୍ବାଚନରେ ପରାଜୟର ସମ୍ମୁଖୀନ ହୋଇଥିଲେ। ସୁରେଶ ଗୋପୀ କିଏ ଜାଣିବା? 65 ବର୍ଷ ବୟସରେ ସୁରେଶ ଗୋପୀ ଆଲାପୁଜାଙ୍କର ଏବଂ 2024 ନିର୍ବାଚନରେ ଥ୍ରିସୁର ଲୋକସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ଅଟନ୍ତି। ତାଙ୍କର ତିନୋଟି ସାନ ଭାଇ ଅଛନ୍ତି, ସୁଭାଷ ଗୋପୀ, ସୁନୀଲ ଗୋପୀ ଏବଂ ସାନିଲ ଗୋପୀ। କୋଲାମରେ ପ୍ରାଥମିକ ଶିକ୍ଷା ସମାପ୍ତ କରିବା ପରେ ସୁରେଶ ଗୋପୀ ପ୍ରାଣୀ ବିଜ୍ଞାନରେ ବି. ଏସ୍. ସି. ଏବଂ ଇଂରାଜୀ ସାହିତ୍ୟରେ ଏମ୍. 1965 ମସିହାରେ ତାଙ୍କ ଅଭିନୟ ଯାତ୍ରା ଆରମ୍ଭ କରି ସୁରେଶ ଗୋପୀ ମାଲାୟାଲମ ସିନେମାର ବାର୍ଷିକୀରେ ନିଜ ନାମକୁ ମନିଚିତ୍ରଥାଜୁ, the story of Vellore ଏବଂ ଓରୁ ସିବିଆଇ ଡାଏରୀ କୁରିପୁ ଭଳି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ତାଙ୍କର ନିର୍ବାଚନ ଆଫିଡେଭିଟ୍ ତାଙ୍କୁ ବୃତ୍ତି ଅନୁଯାୟୀ ସିନେ କଳାକାର ଭାବରେ ବର୍ଗୀକୃତ କରେ ଓ ତାଙ୍କ ଘୋଷଣା ଅନୁଯାୟୀ ତାଙ୍କର ମୋଟ ସମ୍ପତ୍ତି 18.6 କୋଟି ଅଟେ, ଯେଉଁଥିରେ ଚଳନ ସମ୍ପତ୍ତିରେ 8.9 କୋଟି ଏବଂ ଅସ୍ଥାବର ସମ୍ପତ୍ତିରେ 9.7 କୋଟି ରହିଛି ଓ ତାଙ୍କର ମୋଟ ଘୋଷିତ ଆୟ 4.6 କୋଟି ଅଟେ, ଯେଉଁଥିରୁ 4.4 କୋଟି ଆତ୍ମନିର୍ଭରଶୀଳ। ସୁରେଶ ଗୋପୀଙ୍କର ମୋଟ ଋଣ 1.3 କୋଟି ରହିଛି।